ऑफिस रे की ड्यूटी करूछली के जाने मासे हिलाड़ी बाबूंकर देखा नाही ओ चिड़िया खाना भीतर केमिति रहिबी से कथा तांकर टोटली चिंता नाही ओ कुआडे गला कि बो कोन तमे सब किछि कोन किछि हो तो तम मोरे अमृतवाणी हो सागर तुम परिवार सहित समस्त बेसी होइला परे मु मो निजर भूल को बुझी सारिछि ए तमे माने मनीष नुह तमे हो तो बडे बडे देवता सतरे हो तो तमे तो भूल बुझी पाछो आ तमरा मन लागी जोडे आसी गले आउ एकर सुंदर हसी उठिबो ओ भाउजो कौन सागर राजा बोला की तमरा मन लागी साथी आसी गले खाली मोरा आउ तोटी रास्ते तमे टाका को आउ काम ना आस्ते आस्ते पसे आउ काम रे ता करे गोटे बाल भारतर मानचित्र विश्वास करो भाउजो किसी कहनी भाई भाउजो जहाँ सब कहते सब मिछ मिछ मु निज आखिरे देखि सारा परे तू मिछ बोली कहि पारि तो जेरा होई भाउजो इज्जत
ଚେଷ୍ଟା କଲା ପରେ ବି ମିଛ ବୋଲି କହିପାରୁଛ? ଭାଇ ମୁଁ ରାଜାକୁ ସ୍କୁଲରୁ ଆଣି ଆସିଲା ବେଳେ ବହୁମା ଛକ ଉପରେ ଏକୁଟିଆ ଛିଡ଼ା ହେଇଥିଲେ ଆଉ ମୁଁ ଯେତେବେଳେ ତାଙ୍କ ପାଖକୁ ଗଲି ସେ ସାଙ୍ଗେ ସାଙ୍ଗେ ଗୋଟେ କାରରେ ବସି ପଡ଼ିଲେ। କଣ ଏମିତି କହୁଛ? ଭାଇ ଭାଇ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଛି। এই সামান্য জীবির বিনিময়ে মহাভারত যুদ্ধ আরম্ভ হেବାକୁ যাଉଛି। କିଛି ବୁଝିପାରିଲିନି ଭାଉଜ। କଣ ଆଉ ବୁଝିବ ବାବୁ? ସାଧାରଣ କଥାରେ ବଡ଼ ବାବୁ ଦିନେ ବାବୁ ଚାହୁଁଛନ୍ତି। ଆରେ ଧୀରେ ତୁ ଏ ଘରୁ ଭିନେବୁ କିନ୍ତୁ କାହିଁକି? କାହିଁକି ଦୋଷଟା ମୁଁ ବାରମ୍ବାର ଯାଇପାରିବିନି। ମୁଁ ବର୍ତ୍ତମାନ ଏଇ ଘରୁ ଭିନ୍ନ ହେବାକୁ ଚାହୁଁଛି। ଭାଇ ସବୁ ଭୁଲ ତ ମୋର। ମୋତେ ଏଇ ଥରକ ପାଇଁ କ୍ଷମା କରିଦିଅ ଭାଇ। ଏମିତିକା ଭୁଲ ଆଉ କେବେ ବି ହବନି। କିନ୍ତୁ ତମେ ଏ ଘରୁ ଅଲଗା ହବନି ଭାଇ। ନାଇଁ ଧର ନାଇଁ ଧୀରେ ନାଇଁ ତୁ ଏ ଘର ଯାଆନି। ତତେ ତ ବହୁର ନିୟମ ଅଛି। ବାବୁ ଚାକର ହେଲେ ବି ମୁଁ ଜଣେ ମଣିଷ। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି ଏ ଘରେ ଆପଣ ପାଚେରୀ ଉଠାନ୍ତୁନି। ଧୀର ଭାଇ ଶୀଘ୍ର ଆଲୋଚନା ଲେଖିଦେଲି। ଲେଖିଲା ବେଳେ ତମରି କଥା ବହୁତ ମନେ ପଡୁଥିଲା। ଆଉ ଜାଣିଛ ତମରି କଲମରେ ଲେଖିବାରୁ ମୋର ଗୋଟେ ହେଲେ ବି ଶବ୍ଦ ଭୁଲ ରହିନି। ମୁଁ ତମକୁ ଏଇ କଥାଟା ଖୁସିରେ କହିବି ବୋଲି ଆସିଲା ବେଳକୁ ତମେ ସମସ୍ତଙ୍କ ମନରେ ଦୁଃଖ ଦେଇ ଆମ ମାନଙ୍କ ଠାରୁ ଅଲଗା ହେଇଯାଉଛ। କେମିତି ତୁମକୁ ମୋ ନାମ ଧୀର ଭାଇ ତମେ ଅଲଗା ହୁଅନି। ଏ ଛାତି କି ଦେଖୁଛୁ? ଏ ଛାତି ଭିତରେ ଥିବା କଲିଜାଟା ଯଦି ମଣିଷଠାରୁ ଅଲଗା ହୋଇଯାଏ ତାହେଲେ ଏ ମଣିଷଟା କଣ ବଞ୍ଚିପାରିବ? ଆରେ ତୁ ପରା ଗୋଟେ ଛାତିର କଲିଜା। ତୁ ଯଦି ମୋ ଠାରୁ ଅଲଗା ହେଇଯିବ ତାହେଲେ ତୋ ଦାଦାଟା କଣ ବଞ୍ଚିପାରିବ? ଆରେ ପଛ କଥା ସବୁ ପଛକୁ ପକେଇ ଘର ଭିତରକୁ